ଚାଉଳରେ ଗଇଁଠା ଗୋଳି ତ ଆପଣ ବହୁତ ଖାଇଥିବେ, କିନ୍ତୁ କେବେ ସୁଜିରେ ଗଇଁଠା ଗୋଳି ପିଠା ଖାଇଛନ୍ତି? ତ ଆଜି ଶାଶୁମା କହିଲେ ସୁଜିରେ ସେ କେମିତି ଗଇଁଠା ଗୋଳି ପିଠା ବନାନ୍ତି। ତ ଫାର୍ଷ୍ଟ ସେ ସୁଜିକୁ ଖଳି ଲଗାଇଦେଲେ। ଖଳି କରିସାରିଲା ପରେ ସେଥିରୁ ଛୋଟ ଛୋଟ ଗୋଳା ବନେଇଦେଲେ। ତାପରେ ଫୁଟୁଥିବା ପାଣିରେ ସେଇ ଛୋଟ ଛୋଟ ଆଲି ପରିକା ଗୋଳି ଗୁଡ଼ାକୁ ସୁଜିରେ ଯେଉଁଟା ବନିଥିଲା ତାକୁ ଫୁଟେଇ ଦେଲେ। ସେଥିରେ କିଛି ନଡ଼ିଆ, ଗୋଟେ କପ୍ କ୍ଷୀର ଆଉ କିଛି ଲୁଣ, ଚିନି ଦେଇ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲେ। ଭଲ ଭାବରେ ମାନେ 15ରୁ 20 ମିନିଟ୍ ତାକୁ ଫୁଟିବାକୁ ଛାଡ଼ି ଦେଇଥିଲେ, ଯେମିତି ସେ ଯେଉଁ ପାଣିଆ ଅଂଶଟା ତା'ର ପୁରା ବହଳିଆ ନ ହେଇଛି। 2ଟି ଗୁଜୁରାତିକୁ ଗୁଣ୍ଡ କରିକି ମିଶାଇ ଦେଇଥିଲେ। ତାପରେ ଆମର ପ୍ରସ୍ତୁତ ହେଇଯାଇଥିଲା ସୁଜିର ଗଇଁଠା ଗୋଳି ପିଠା। ଆଉ ସତ କହିବାକୁ ଗଲେ ସେଇଟା ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣମାନେ ବି ଥରେ ଟ୍ରାଏ କରି ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।